ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଏକ ସୁନ୍ଦର କାହାଣୀ ନେଇ ଆପଣଙ୍କ ପାଖକୁ ଆସିଛି। କାହାଣୀଟି ଯଦି ଭଲ ଲାଗିବ, ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବର ନିଶ୍ଚୟ କରିଦେବେ। ଆସନ୍ତୁ, ଆଜିକାର କାହାଣୀକୁ ଆରମ୍ଭ କରିବା। ଆଜିର କାହାଣୀ ହେଉଛି ଭଗବାନଙ୍କୁ ପ୍ରଶ୍ନ। ଗୋଟେ ଦିନ ଜଣେ ମଣିଷ ଭଗବାନଙ୍କୁ ପଚାରିଲା, "ହେ ଭଗବାନ, ଯଦି ତୁମେ ସବୁବେଳେ ଆମ ସାଥିରେ ଅଛ, ତାହେଲେ ଆମ ଜୀବନରେ ଏତେ ଦୁଃଖ କଷ୍ଟ କ'ଣ ପାଇଁ? କ'ଣ ପାଇଁ ଆମେ ଏତେ କଷ୍ଟ ଭୋଗୁଥାଉ? କ'ଣ ପାଇଁ ଆମେ ଏତେ ଦୁଃଖରେ ରହୁ?" ତ ଭଗବାନ ହସି ଦେଇ ତାଙ୍କୁ ଗୋଟିଏ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ। ଶ୍ରୀକୃଷ୍ଣ ହସି ହସି କହୁଛନ୍ତି, "ଦୁଃଖ ତୁମକୁ ଭାଙ୍ଗିବାକୁ ନୁହେଁ, ବୁଝେଇବାକୁ ଆସେ। କଳିଯୁଗରେ ଦୁଃଖ ଶିକ୍ଷା ଅଟେ, ଆଉ ଧୈର୍ଯ୍ୟ ତା'ର ପରୀକ୍ଷା। ଯିଏ ସବୁ କଷ୍ଟରେ ମୋତେ ଦୋଷ ଦିଏ, ସିଏ ଜୀବନରେ କିଛି ଶିଖିପାରେ ନାହିଁ। ଆଉ ଯିଏ ଦୁଃଖରେ ନିଜ ଧର୍ମକୁ ଧରିକି ରଖେ, ସେ ଆଗକୁ ଅନ୍ୟର ସାହାରା ହୋଇପାରେ। ମୁଁ ତୁମକୁ ଦୁର୍ବଳ କରେନି, ବରଂ ମଜବୁତ କରିଦିଏ। ମୋର ପରୀକ୍ଷା ବଳରେ ତୁମେ ଆଗକୁ ବଢ଼ିବାର ସାହସ ପାଇଥାଅ।" ସେଥିପାଇଁ କୁହାଯାଏ, ଆମେ ଭାବୁ ଭଗବାନ ଆମକୁ କଷ୍ଟ ଦେଉଛନ୍ତି, କିନ୍ତୁ ନା, ଭଗବାନ ଆମକୁ ଆଗକୁ ବଢ଼ିବା ପାଇଁ ସାହସ ଦେଉଛନ୍ତି। ଭଗବାନ ସବୁବେଳେ ସମସ୍ତଙ୍କ ସାଥିରେ ରୁହନ୍ତି, ତାଙ୍କୁ ଭଲ ବାଟ ହିଁ ଦେଖାନ୍ତି। ନମସ୍କାର, ଜୟ ଜଗନ୍ନାଥ।